ହାଇ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିବେ ସୁନ୍ଦର ଦୃଶ୍ୟଟି, ଆମ ଓଡ଼ିଶାର ସୁନ୍ଦର ଚିଲିକା ହ୍ରଦ। ଏହି ସୁନ୍ଦର ଦୃଶ୍ୟଟି ମୁଁ ଟ୍ରେନରେ ବସିଥିବା ବେଳେ କ୍ୟାପଚର୍ କରିଥିଲି। ଆପଣମାନେ ଦେଖିପାରୁଥିବେ, ଏଠି ସୁନ୍ଦର ସୁନ୍ଦର ବୃକ୍ଷ ଅଛି, ତାହା ଚିଲିକା ଦୃଶ୍ୟକୁ ଆହୁରି ମନଲୋଭା କରୁଛି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ପରିମାଣରେ ପାଣି ଅଛି। ଏଠି ମା କାଳିଜାଇଙ୍କ ମନ୍ଦିର ବି ଅଛି। ମା କାଳିଜାଇଙ୍କୁ ଏଠି ପୂଜା କରାଯାଏ। କେବଳ ଓଡ଼ିଶାରୁ ନୁହଁ, ଦୂର ଦେଶରୁ ମଧ୍ୟ ଲୋକମାନେ ଆସି ମା କାଳିଜାଇଙ୍କୁ ଦର୍ଶନ କରନ୍ତି ଏବଂ ଚିଲିକାର ସୁନ୍ଦର ଦୃଶ୍ୟକୁ ମଧ୍ୟ ଆନନ୍ଦରେ ଉପଭୋଗ କରନ୍ତି। ଏଠାରେ ମା କାଳିଜାଇଙ୍କ ସହିତ ଦୁଃଖ ଭରା ଘଟଣାଟି ହୋଇଥିଲା। ମା କାଳିଜାଇଙ୍କ ବିବାହଘର ସମୟରେ ସେ ତାଙ୍କ ବାପାଙ୍କ ସହିତ ନୌକାରେ ବସି ତାଙ୍କ ଶାଶୁ ଘରକୁ ଯାଉଥିଲେ। ହଠାତ୍ ଝଡ଼ ତୋଫାନ ଏବଂ ବର୍ଷା ଆସିବାରୁ ମା କାଳିଜାଇଙ୍କ ନୌକାଟି ବୁଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ ମା କାଳିଜାଇଙ୍କ ମୃତ୍ୟୁ ହେଇଗଲା। ସେ ପାଣିରୁ ବଞ୍ଚିକି ଫେରି ପାଇଲେ ନାହିଁ। ସେଇ ଦିନଠାରୁ ମା କାଳିଜାଇଙ୍କୁ ଏଠି ପୂଜା କରାଯାଉଛି। ଏଇ ଜାଗାଟି ମା କାଳିଜାଇଙ୍କ ପୀଠ ନାମରେ ପରିଚିତ। ଏହି କଥାଟି ମୁଁ ନିଜ ମନରୁ କହୁନି, ପୂର୍ବ କାଳରୁ ଏଇ କଥାଟା ରହିଆସିଛି। ଲୋକମାନେ ଏଇ କଥାଟାକୁ ସତ୍ୟ ବୋଲି ଭାବନ୍ତି। ଏହି ଭିଡ଼ିଓଟି ମୁଁ ବହୁତ କଷ୍ଟରେ ବନେଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ବହୁତ ପସନ୍ଦ ଆଇଥାଏ, ତାହେଲେ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ କରିଦେବେ। କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି। ଆପଣମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଏବଂ ଏହି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।